ଆରେ ସରି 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 ସରି, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ମୁଁ ହେଲମେଟ୍ କାହିଁ ପିନ୍ଧିଛି ଜାଣିଛନ୍ତି ଆପଣମାନେ? ଗୋଟେ ମିନିଟ୍। କାହିଁକି ନା ବର୍ତ୍ତମାନ ଇଣ୍ଡିଆରେ ଗୋଟେ କ୍ରାଇସିସ୍ ଚାଲିଛି। ସେ କ୍ରାଇସିସ୍ଟା ହେଉଛି ରୋଡ଼ ସେଫ୍ଟି କ୍ରାଇସିସ୍। ଆପଣ ଇଣ୍ଡିଆର ଯେକୌଣସି ଜାଗାକୁ ଯାଆନ୍ତୁ, ଦେଖିବେ ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ। ଆପଣ ରାସ୍ତାରେ ଯାଉଥିବେ, ଗୋଟେ ମାଇନର ଆସିକି କାହାକୁ ଗୋଟେ କୁଟି ଦେଉଛି, ଯାହା ପାଖରେ ଗାଡ଼ିର ଲାଇସେନ୍ସ ନାହିଁ। କିଛି ଲୋକ ମଦ ପିଇ ଆସିକି ଗାଡ଼ି ଡ୍ରାଇଭ୍ କରୁଛନ୍ତି, ତ ସେମାନେ ବି କାହାକୁ କୁଟି ଦେଉଛନ୍ତି। ତ ଆଉ କିଛି ଲୋକ କ'ଣ କରୁଛନ୍ତି? ମୋବାଇଲ ଫୋନ୍ସ ୟୁଜ୍ କରୁଛନ୍ତି ଗାଡ଼ିରେ, ଯାହାଫଳରେ କି ସେମାନେ ଅନ୍ୟମନସ୍କ ରହୁଛନ୍ତି ଆଉ ସେମାନେ ଯାଇକି କାହାକୁ ଗୋଟେ କୁଟି ଦେଉଛନ୍ତି। ତ ସେଇ ସବୁ ଜିନିଷକୁ ଅଟକେଇବା ପାଇଁ ବା କମେଇବା ପାଇଁ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କିଛିଟା ରୁଲ୍ସ ଆଣିଛନ୍ତି। ଯେମିତିକି ଆଗରୁ କିଛି ରୁଲ୍ସ ଥିଲା, ବଟ୍ ଏବେ ତାକୁ କିଛି କଡ଼ା ଆଉ ଷ୍ଟ୍ରଙ୍ଗ କରିଦିଆଯାଇଛି। ତ ସେଇ ରୁଲ୍ସ ବିଷୟରେ ଆପଣଙ୍କୁ କିଛିଟା ଜେନେରାଲ ନଲେଜ ମୁଁ ଦେବା ପାଇଁ ଚାହୁଁଛି। ଆସନ୍ତୁ ସେଇ ବିଷୟରେ କିଛି। ଯେଉଁ ରୁଲ୍ସ ବିଷୟରେ ମୁଁ କହିବା ପାଇଁ ଯାଉଛି, ତାହା 1 ମାର୍ଚ୍ଚ ପାଖରୁ ଇମ୍ପ୍ଲିମେଣ୍ଟ ହେଇସାରିଛି। ଧରାଯାଉ ଗୋଟେ ଜୁଭିନାଲ କିମ୍ବା ଗୋଟେ ମାଇନର ଗାଡ଼ି ଡ୍ରାଇଭ୍ କରୁଛି, ତା ଭିତରେ ସେ ଆକ୍ସିଡେଣ୍ଟ କରିଦେଉଛି, ତେବେ ତାକୁ ଆଗରୁ 2500 ଟଙ୍କା ଫାଇନ୍ ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ ତାହା ବଢ଼ି 25,000 ଟଙ୍କା ହୋଇଯାଇଛି ଏବଂ ତା ସହିତ 3 ବର୍ଷର ଜେଲ୍ ଦଣ୍ଡ ମଧ୍ୟ ହୋଇଯାଇଛି ଏବଂ 25 ବର୍ଷ ପର୍ଯ୍ୟନ୍ତ ସେ ଲାଇସେନ୍ସ ପାଇଁ ଏଲିଜିବୁଲ୍ ନୁହଁ। ଯଦି ଆପଣ ଡ୍ରିଙ୍କ କରିକି ଗାଡ଼ି ଚଲାଉଛନ୍ତି, ତେବେ ଆଗରୁ 1000ରୁ 1500 ଟଙ୍କା ଫାଇନ୍ ଦେବାକୁ ପଡ଼ୁଥିଲା, ଯାହା ବର୍ତ୍ତମାନ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ ଏବଂ 6 ମାସର ଜେଲ୍ ଦଣ୍ଡ। ଯଦି ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ଆଗରୁ 100ରୁ 500 ଟଙ୍କା ଫାଇନ୍ ରହୁଥିଲା, ଯାହାକି ବର୍ତ୍ତମାନ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଏବଂ 3 ମାସ ପର୍ଯ୍ୟନ୍ତ ଆପଣଙ୍କ ଲାଇସେନ୍ସ ରଦ୍ଦ ହୋଇଯିବାର ସମ୍ଭାବନା ଅଛି। ଆଉ ଯଦି ଆପଣ ମୋବାଇଲ ଫୋନ୍ ୟୁଜ୍ କରି ଗାଡ଼ି ଚଲାଉଛନ୍ତି, ଯାହା ଆପଣ 500 ଟଙ୍କା ଆଗରୁ ଫାଇନ୍ ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ବଢ଼ି 5000 ଟଙ୍କା ପର୍ଯ୍ୟନ୍ତ ହୋଇଯାଇଛି। ତେଣୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ୱିଦାଉଟ୍ ଫୋନ୍ ୟୁଜ୍ କରିକି ଗାଡ଼ି ଚଲାନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜାଗୃତ କରନ୍ତୁ। Thank you. ଆପଣଙ୍କର ସାଙ୍ଗ ଆଡ଼ଭୋକେଟ୍ ଦେବବ୍ରତ ଦାସ। ଭଳିଆ କିଛି ଲିଗାଲ ଇନଫର୍ମେସନ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲ୍ ଓଡ଼ିଶା ଲିଗାଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।